କିଛି ସଭିଙ୍କ ମଥା ମନେ ପଡ଼ିଯାଏ ଅଟଳ ବୀରଙ୍କ ଅମର ଶୌର୍ଯ୍ୟ କଥା। ଶୂନ୍ୟ ଆଜି ସେହି ରାଜନୀତି ମଞ୍ଚ, ଶୂନ୍ୟ ଏ ଭାରତ ଭୂଇଁ, ତୁମରି ବିୟୋଗେ ଆଜିର ତିଥିରେ ସାରା ଦେଶ କାନ୍ଦୁଥାଏ। ଭାରତ ଭୂମିର ଗୌରବ ତୁମେ, ହେ ଯୁଗ ନିର୍ମାତା ବୀର, ତୁମ ଅବଦାନେ ଉଚ୍ଚା ରହିଛି ଏ ହିମାଳୟ ଗିରିଶିର। କବିର ହୃଦୟ, ନେତାର ବିଚାର, ଶାନ୍ତ ଶୀତଳ ମନ, ଶବ୍ଦର ଯାଦୁରେ ମୁଗ୍ଧ କରିଛ କୋଟି କୋଟି ଜନମନ। ପୋଖରାନ ଭୂମେ ଦେଖାଇଲ ତୁମେ ଶକ୍ତିର ପରିଚୟ, ବିଶ୍ୱ ଆଗରେ ଭାରତର ଚିର ରହିଲା ସଦା ଉଦୟ। ସୀମା ରକ୍ଷା ପାଇଁ ଗର୍ଜି ଉଠିଲା ତୁମର ଅଟଳ ବାଣୀ, କାର୍ଗିଲ ଯୁଦ୍ଧେ ଶତ୍ରୁକୁ ଦେଲ ଉଚିତ ଶିକ୍ଷା ପୁଣି। ଶତ୍ରୁକୁ ହଟାଇ ରଣାଙ୍ଗନେ ତୁମେ ଟେକ ରଖିଦେଲ ଆଣି, ବିଜୟ ଗାଥାରେ ଗୁଞ୍ଜରିତ ହେଲା ଭାରତ ମାତାଙ୍କ ଧ୍ୱନି। ଜୟ ଯବାନ ଜୟ କିଷାନରେ ଯୋଡ଼ିଲ ଜୟ ବିଜ୍ଞାନ, ଗାଁରୁ ସହର ସଡ଼କେ ଯୋଡ଼ି ବଢ଼ାଇଲ ଦେଶମାନ। ରାଜନୀତି ମଧ୍ୟ ଅଜାତ ଶତ୍ରୁ ଥିଲେ ତୁମେ ଏକାଥରେ, ସ୍ନେହ ଆଦରରେ ସଭିଙ୍କୁ ବାନ୍ଧି ରଖିଥିଲ ସଂସାରେ। ସଂସଦ ଭବନେ ଗର୍ଜନେ ତୁମେ ସତ୍ୟର ଥିଲା ସ୍ୱର, ଦେଶ ହିତ ପାଇଁ ଅଟଳ ଥିଲା ତୁମ ନୀତି ଓ ବିଚାର। ସୁବର୍ଣ୍ଣ ଚତୁର୍ଭୁଜ ଗଢ଼ି ଦେଇଗଲ ଉନ୍ନତିର ସନ୍ଧାନ, ସାରା ଭାରତକୁ ଏକାଠି ବାନ୍ଧିଲ ରଚି ପ୍ରଗତିର ଗାନ। ସ୍ୱର୍ଣ୍ଣିମ ପଥେ ଦେଶକୁ ଦେଲ ଉନ୍ନତିର ଏକ ଡେଣା, ଜନକଲ୍ୟାଣେ ଉତ୍ସର୍ଗ ଥିଲା ତୁମର ସବୁ ଚେତନା। ହାର ନ ମାନିବା ସଂକଳ୍ପ ଥିଲା ତୁମର ଆଜୀବନ, ବିରୋଧୀ ବି ତୁମ ବକ୍ତୃତା ଶୁଣି କରୁଥିଲେ ସମ୍ମାନ। କ୍ଷମତା ଲୋଭକୁ ପଛରେ ପକାଇ ସେବା କଲ ଆଜୀବନ, ମୂଲ୍ୟବୋଧର ରାଜନୀତି କରି ଜିତିଲ ସଭିଙ୍କ ମନ। ଭାଷଣେ ତୁମର ଝରି ପଡ଼ୁଥିଲା ଦେଶ ପ୍ରେମର ଧାର, ଶବ୍ଦେ ଶବ୍ଦେ ଜାଗ୍ରତ ହେଉଥିଲା ନବଚେତନା ଅପାର। ହାର ନାହିଁ ମନୁଙ୍ଗା କହି ଶିଖାଇଲ ସଂଘର୍ଷ, ଶାନ୍ତି ବାର୍ତ୍ତା ଘେନି ଲାହୋର ଗଲ ବାଣ୍ଟିବା ପାଇଁ ହର୍ଷ। ରାଷ୍ଟ୍ର ଧର୍ମକୁ ସର୍ବୋପରି ମଣି ଗଢ଼ିଲ ନୂଆ ଯୁଗ, ତୁମ ଆଦର୍ଶେ ଦୂର ହୋଇଯାଏ ସବୁ ଭୟ ଆଉ ଶୋକ। ଇତିହାସ ପୃଷ୍ଠେ ସ୍ୱର୍ଣ୍ଣ ଅକ୍ଷରେ ଲେଖା ତୁମ ଏହି ନାମ, ହେ ଯୁଗ ଦ୍ରଷ୍ଟା ଭାରତ ରତ୍ନ ତୁମକୁ କୋଟି ପ୍ରଣାମ। ତୁମ କୀର୍ତ୍ତି ଆଉ ତୁମ ବାଣୀ ସଦା ଅମର ହୋଇ ରହିବ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଦେଶ ତୁମ ଯଶ ଗାଇବ। ତିରୋଧାନ ଦିନେ କୋଟି କୋଟି ଜନତାର ଅଶ୍ରୁଳୟ ଶ୍ରଦ୍ଧାଞ୍ଜଳି, ଭାରତ ରତ୍ନ ଅଟଳ ବିହାରୀଙ୍କ ପାଦ ପଦ୍ମେ ଦେଲୁ ଧାଡ଼ି।